ସକାଳୁ ଗାଧେଇ ଠାକୁର ପୂଜା କରି କାମ ସବୁ ସାରି ବସିଥିଲି। କାହିଁକି ନା କ'ଣ ଖାଇବେ ବୋଲି ଭାବୁଥିଲି। ସବୁ ଦେଖିଲି କେଉଁଠି କିଛି ନାହିଁ। ଇଟିଲି ଛାଞ୍ଚୁଟି ଯାଇ ଦେଖିଲି ସେଥିରେ 2ରୁ 3ଟି ପିଠା ଅଛି। ସେ ପିଠାକୁ ଗରମ କରି ଖାଇସାରିଲା ପରେ ମୋର ମନରେ ଆସିଲା କି ଏ ସୁନ୍ଦର ଆଇଡ଼ିଆଟା ସମସ୍ତଙ୍କ ସାଙ୍ଗେ ଯାଉଛି ମୁଁ ସେୟାର କରିବି। ତେଣୁକରି ଆମର ଯେଉଁ ପିଠା ହେଇଥିଲା ମାନେ ସେ ମାନେ ବଉଳ ଅମାବାସ୍ୟା ଏବେ ଯାଇଥିଲା, ବଉଳ ଅମାବାସ୍ୟାକୁ ତ ଆମର ପିଠା ହେଇନଥିଲା କାହିଁକି ନା ଗୋଟେ ଗାଁରେ ବେବି ହେଇଥିଲା। ଆଉ ଜାଣିଥିବେ ବେବି ହେଲେ 10ରୁ 12 ଦିନ ମାନେ ସମସ୍ତେ ଆମେ ପାଳନ କରିଥାଉ ତା ପାଇଁ, ତେଣୁକରି ଆମର ହେଇନଥିଲା। ତାପରେ ବୋଉ କହିଥିଲା ଯେହେତୁ ତମେ ସମସ୍ତେ ଘରେ ଅଛ, ମୋ ପିଲାମାନେ ଅଛନ୍ତି, ମୁଁ ଯେମିତି ହେଲେ ପିଠା କରିବି। ତେଣୁକରି ବୋଉ ଯାଇ ଛେନା ଆଣିଥିଲେ, ଆଉ ଛେନା ପାଇଁ ଯାଇଥିଲେ ଯେ ଯେଉଁ ଛେନାଟି ଦରକାର, ଛେନାଟା ଦରକାର ମାନେ ଦହି ଛେନାଟି ଦରକାର ପରେ ପଡ଼ିବ ବୋଲି ପିଠାରେ ସେ ଛେନା ମିଳିନଥିଲା, ମିଳିଥିଲା କ୍ଷୀର ଛେନା। ବୋଉ କହିଲେ କ୍ଷୀର ଛେନାରେ କି ପିଠା, ମୁଁ କହିଲେ ହଉ ଦେଖିବା ଯାହା ଯେମିତି ହେବ କରିକି ଥରେ, ଯେମିତି ହେଲେ ଗୋଟେ ଜିନିଷ କଲେ କିଛି ତ ନୂଆ ତା ଦେହରୁ ଏକ୍ସପିରିଏନ୍ସ ହେବ, ତେଣୁକରି ଦେଖିବା ପିଠାଟି କେମିତି କ'ଣ ହେଉଛି। ତେଣୁକରି ନଡ଼ିଆ କୋରା ଗୁଡ଼ ଆଉ ମରିଚ ମସଲା ସବୁ ରଖିଥିଲି, ଆଉ ଛେନାକୁ ପକାଇ ତାକୁ ଭଲସେ ମୁଁ କଷାକଷି କରିଦେଇଥିଲି। ବୋଉ ଆସି ଦେଖନ୍ତି ତ ମାନେ ମୁଁ ପୁରା ନଡ଼ିଆ ଆଉ ଗୁଡ଼ ତା ସାଙ୍ଗେ ଛେନାକୁ ପକାଇ ଗୋଟେ ବଢ଼ିଆ ଚକୋଲେଟ୍ ପାଗଟିଏ କରିଦେଇଛି। ବୋଉ କହିଲେ ତୁ ତାକୁ ଏମିତି ପାଗ କରିସାରିଲାଣି କି ଛେନା ପୁରା ପନିର ପାଲଟି ଗଲାଣି ତା ଦେହରେ। ମୁଁ କହିଲି ହଉ କଲାବେଳେ ତ ଯେମିତି ହେଲେ ଏଇଟା ଆମ ଯେହେତୁ ବାମ୍ଫ ପିଠା ତା ସାଙ୍ଗେ ତ ସେଟା ନରମ ହେବ, ପିଠାଟି ଯେମିତି ହେଲେ ଭଲସେ ହେବ। ବୋଉ କହିଲେ ହଉ ଦେଖାଯାଉ ତୁ କେମିତି କ'ଣ କରୁଛୁ କର। ମୁଁ କହିଲି ବୋଉ ମୁଁ ସିନା ନଡ଼ିଆ କୋରା କରି ମାନେ ପୁରଟା ଆରେଞ୍ଜମେଣ୍ଟ କରିଦେଲି, କିନ୍ତୁ ପିଠା ଦାୟିତ୍ୱ ତୁମର ନା, କାହିଁକି ତୁ ତ ବାହାରେ ସବୁବେଳେ ପିଠା କରୁଛୁ କାହିଁକି କରିବୁନି। ମୁଁ କହିଲି ନାଇଁ ତୁମ ହାତରେ ଟିକିଏ କର, ତୁମେ କେମିତି କ'ଣ ହେଉଛି କାହିଁକିନା ମୋତେ ଡର ଲାଗୁଥାଏ, ସମସ୍ତେ ଖାଇବେ ଯଦି ଖରାପ ହେଇଯିବ। ବୋଉ ଏଇନା ସେ କଥା କହିବେ କହିବେ ତୁ କେମିତି କ'ଣ କରୁଥିଲୁ, ସବୁବେଳେ ବାହାରେ କରୁ ଖରାପ କରୁଥିଲୁ, କେମିତି କ'ଣ କରୁ କରୁନୁ। ମୁଁ କହିଲି ନାଇଁ ମୁଁ ସବୁ ଆରେଞ୍ଜମେଣ୍ଟ କରିବି, କିନ୍ତୁ ତୁମେ ହିଁ ପିଠାଟିକୁ ମାନେ କଡ଼େଇରେ ସେ ଯେଉଁ ଜନ୍ତା ଜନ୍ତି କାମଟା କରିବ, କାହିଁକିନା ମୁଁ ତ ସବୁବେଳେ ସୁଜିରେ କରେ ଚାଉଳ କରେ ନା। ବୋଉ କହିଲେ ତୁ ବହୁତ ଚାଲାକ ହେଇଗଲାଣୁ ମାନେ ଏମିତି କହୁଛୁ। ତେଣୁକରି କଡ଼େଇ ବସାଇ କଡ଼େଇରେ 2ରୁ 3 ଗ୍ଲାସ୍ ପାଣି ଦେଇ ଯେମିତି ପାଣି ଫୁଟିଲା ସେଥିରେ କିଛି ଲୁଣ ଆଡ଼୍ କରିଦେଇଥିଲି, ଆଉ ବୋଉଙ୍କୁ ଡାକିଥିଲି ବୋଉ ଆସ ପିଠାଟା କରିଦିଅ। ବୋଉ କହିଲା ତୁ କର ମୁଁ ଦେଖୁଛି। ମୁଁ କହିଲି ନାଇଁ ତୁମେ ଆସ। ତେଣୁକରି ବୋଉ ଆସି ସାଙ୍ଗେ ସାଙ୍ଗେ ଗୋଟିଏ ଚୁଟକିରେ ଚୁନାକୁ ନେଇ ଦେଖିଥିଲେ ପାଣି ଦେଖି ତା ଦେହରେ ଲୁଣ ପକାଇ ଦେଇଥିଲି। ତାକୁ ବୋଉ ଦେଖି ଆସି ମାନେ ବିଶ୍ୱାସ କରିବେନି ଆମକୁ ଯେଉଁ କାମ ଲାଗୁଛି 5 ମିନିଟ୍ 10 ମିନିଟ୍ ସାଙ୍ଗେ ସାଙ୍ଗେ ହାତ ବୁଲାଇ ଚୁନାଟିକୁ କେତେ ସୁନ୍ଦର ଭାବେ ଜନ୍ତି ଯାଇଥିଲେ। କିନ୍ତୁ ଆମର ମନ ଥିଲା ଯେ ଆମେ ବାରିଆଡ଼େ ଚୁଲିରେ କରିବା ଆଉ ଚୁଲି ପାଖରେ ବସି ସମସ୍ତେ ଖାଇବା, ଆଉ ଯେହେତୁ ଶୀତ ଦିନ ସେ ନିଆଁ ପାଖରେ ବସିଥିଲେ ତା'ର ମଜା ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ମୋ ସକାଶ ମାନେ ମୋ ଯୋଗୁଁ ଲେଟ୍ ହୋଇଯାଇଥିଲା। ଦେଖନ୍ତୁ ବୋଉ କେତେ ସୁନ୍ଦର ଭାବରେ ଜଲ୍ଦି ଜଲ୍ଦି କିରି ପିଠାକୁ ମାନେ ଏପଟ ସେପଟ କେଉଁଠି ବି ତାଙ୍କର ଟିକେ ପଡ଼ିନି, ଏତେ ଗୋଟେ କଡ଼େଇ ଚୁନା ସେ ଜନ୍ତିକି ରଖିଥିଲେ। ତା'ପରେ ମୁଁ ଭାବୁଥାଏ କେମିତି କ'ଣ କରିବି, ଏତେ ସାରା ସିନା ଜନ୍ତା ଜନ୍ତି କରିଦେଲି, ଯେତେ କରିଥିଲି ବୋଉ ସବୁ କରିଦେଇଛନ୍ତି, କିନ୍ତୁ ଗଢ଼ିବାକୁ ତ ମୋତେ ସମୟ ବହୁତ ସାରା ଲାଗିବ। ତେଣୁକରି ବୋଉଙ୍କୁ ଡାକିଥିଲି ବୋଉ ଆସ ଏଇଠି ବସିବ ଟିଭି ଦେଖିବ, ମୋ ସାଙ୍ଗେ ଗୋଟେ ଗୋଟେ ପିଠା ଗଢ଼ିବ। ବୋଉ ତ ହାତ ବୁଲାଇ ଦେଖନ୍ତୁ ଗୋଟେ ପତ୍ର ପିଠା ମାନେ ପିଠା 5ରୁ 10 ମିନିଟ୍ ଭିତରେ ବହୁତ ସାରା କରିଦେଲି। ତେଣୁକରି ମୁଁ ଭାବିଥିଲି ଆଉ କେମିତି କ'ଣ ବନେଇବି। ମୁଁ କହିଲି କେମିତି ବନେଇବି, ମୁଁ ନା ପାଣିରେ ଛାଣିଦେବି। ମୁଁ କହିଲେ ପାଣିରେ ଛାଣିବା ଦରକାର ନାହିଁ, ଇଟିଲି ଷ୍ଟାଣ୍ଡ ଆଣି ଇଟିଲି ଷ୍ଟାଣ୍ଡରେ ଥାକ ଥାକ କରି ସବୁ ପିଠାକୁ ରଖ, 2ରୁ 3 ଷ୍ଟାଣ୍ଡ ଭିତରେ ପିଠା ହେଇଯିବ। ସତରେ ଏତେ ସୁନ୍ଦର ପିଠା ଇଟିଲି ଷ୍ଟାଣ୍ଡରେ ଇଜିରେ ହେଇଗଲା ଆପଣ। ତେଣୁକରି ଆମେ ଯେତେବେଳେ ବି ଯେଉଁ କାମ କରିବା ଆମର ମାନେ ପୂର୍ବଜମାନେ ଯେଉଁମାନଙ୍କ ବୟସ ହେଇଯାଇଛି ସେମାନଙ୍କୁ ପଚାରିକି କଲେ ଆମର ସବୁ କାମ ଗୁଡ଼ିକ ଇଜି ହେଇଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ପିଠା ଆପଣମାନଙ୍କ ସାଙ୍ଗେ କଥା ହେବା ଭିତରେ, ବିଲକୁଲ ବି ଛୁରୀରେ ଟିକିଏ ତା'ର ଆଣଟି ଲାଗୁନି ଆଉ ପିଠା ବି ହେଇଯାଇଛି, ହାତ ଲାଗିବନି। 2 ମିନିଟ୍ର ଭିତରେ ପିଠା ଗୁଡ଼ିକ ମଧ୍ୟ ବାହାରିଯିବ, ତାପରେ ଆଉ ଗୋଟିଏ ଷ୍ଟାଣ୍ଡ ପିଠା ରଖିବି। କିନ୍ତୁ ଏ ପିଠାକୁ କରିସାରିଲା ପରେ ଇଟିଲି ଷ୍ଟାଣ୍ଡକୁ ମଜା ଧୁଆ କରି ଯେତେବେଳେ ମୁଁ ଥୋଇ ଦେଇଥିଲି, ବୋଉ କହିଲେ ତୁ ଇଟିଲି ଷ୍ଟାଣ୍ଡ କାଇଁ ବାଜିଦେଲୁ। ବୋଲେ ପିଠା ତ ସରିଲା, ଇଟିଲି ଷ୍ଟାଣ୍ଡର କ'ଣ କାମ। ବୋଉ କହିଲେ କି ପିଠାକୁ ଇଟିଲି ଷ୍ଟାଣ୍ଡରେ ସବୁ ରଖ, ଯେତେବେଳେ ଇଚ୍ଛା ହେବ 2ଟା ପିଠା ଗରମ କରିବୁ ଆଣିକି ଖାଇବୁ, ତାପରେ ଇଟିଲି ଷ୍ଟାଣ୍ଡରେ ସେମିତି ସବୁତକ ପିଠା ଥିବ। ସତରେ ତାଙ୍କ କଥା ମାନି ମୁଁ ଇଟିଲି ଷ୍ଟାଣ୍ଡରେ ସବୁତକ ପିଠା ରଖିଦେଇଥିଲି। ମୋତେ କଷ୍ଟ ହେଉ ପଛେ ପୁଣି ଥରେ ମାଜିବା ପାଇଁ, କିନ୍ତୁ ଯେତେବେଳେ ଖାଏ 2ଟା ନେଖା ପିଠା ଗରମ କରି ଖାଏ। ତେଣୁକରି ସତରେ ଲାଗେ ଯେମିତି ପିଠାଟି ଏବେ ହିଁ ବନ୍ୟା ହୋଇଛି। ତେଣୁକରି ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରୁଛି, ମୁଁ 4ରୁ 5 ଦିନ ବିନା ଫ୍ରିଜ୍ରେ ମଧ୍ୟ ଏଇ ମଣ୍ଡା ପିଠାଟି ଷ୍ଟୋରେଜ୍ କରି ରଖିହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।